ବିଗତ 24 ଘଣ୍ଟାରେ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଲାଗି ରହିଛି। ସର୍ବାଧିକ ବର୍ଷା ଗଞ୍ଜାମ ଜିଲ୍ଲାର ଆସ୍କାଠାରେ 61 ମିଲିମିଟର ରେକର୍ଡ କରାଯାଇଛି। ସେହିପରି ଧାରାକୋଟଠାରେ 52 ମିଲିମିଟର ଏବଂ ଗଞ୍ଜାମର ହିଞ୍ଜିଳିଠାରେ 42 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ଆମର ଦକ୍ଷିଣ ଏବଂ ଯେଉଁ ଆଭ୍ୟନ୍ତରୀଣ ତଥା ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ମଧ୍ୟ ଅନୁଭୂତ ହୋଇଛି। ଦେଖି ଦେଖିବା ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଅଞ୍ଚଳରେ 42 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ସର୍ବୋଚ୍ଚ ଦିନ ତାପମାତ୍ରା ଆମର ବଲାଙ୍ଗୀରଠାରେ 43.3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାଠାରେ 42.5 ଡିଗ୍ରୀ ସେଲସିୟସ୍ ଏବଂ ଟିଟିଲାଗଡ଼ରେ 42 ଡିଗ୍ରୀ ଏବଂ ନୂଆପଡ଼ାରେ 43 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ବର୍ତ୍ତମାନ ଯଦି ଦେଖିବା ଆମର ଯେଉଁ ବର୍ଷାର ଯେଉଁ ପ୍ରଭାବ ରହୁଛି, ମୁଖ୍ୟତଃ ଭାବରେ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି। ଗୋଟିଏ ହେଉଛି ଆମର ଯେଉଁଟାକି ଆମର ଗୋଟିଏ ଘୂର୍ଣ୍ଣିବଳ ରହିଛି ତେଲେଙ୍ଗାନା ଏବଂ ତାର ଆଖପାଖ ଅଞ୍ଚଳରେ ବାୟୁମଣ୍ଡଳରୁ 0.9 କିଲୋମିଟର ଉପରେ। ତା ଛଡ଼ା ଆଉ ଏକ ନିମ୍ନଚାପ ରେଖା ଯାହା ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶରୁ ବାହାରି ଆମର ତେଲେଙ୍ଗାନା ରୟାଲସୀମା ଏବଂ ଦେଇ ତାମିଲନାଡ଼ୁର ଦକ୍ଷିଣ ତାମିଲନାଡ଼ୁ ଯାଏଁ ଆମର ଲମ୍ବିଛି ବାୟୁମଣ୍ଡଳ 0.9 କିଲୋମିଟର ପର୍ଯ୍ୟନ୍ତ। ଏଇ ଯେଉଁ ଦୁଇ ପ୍ରକାର ପାଣିପାଗ ନିୟାମକ ରହୁଛି ତା ପ୍ରଭାବରେ ଆମର ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ ପବନ 40ରୁ 50 କିଲୋମିଟର ସମ୍ଭାବନା ରହିଛି। ସେହିପରି ଉପକୂଳ ଓଡ଼ିଶାର ମଧ୍ୟ କେତେକ ଅଞ୍ଚଳରେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ତେଣୁ ୱାର୍ଣ୍ଣିଂ ଜାରି କରାଯାଇଛି, ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି ଦେଖିବା ଆମର କେତେକ ଅଞ୍ଚଳରେ ତାପମାତ୍ରା 42 ଡିଗ୍ରୀ କିମ୍ବା ତାଠାରୁ ସାମାନ୍ୟ ଅଧିକ ରହିବାର ସମ୍ଭାବନା ରହୁଛି। ଏ ଯେଉଁ କାଳବୈଶାଖୀ ଜନିତ ବର୍ଷା ପାଇଁ ଆମର ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ କିଛି ଜିଲ୍ଲାକୁ ରାଜ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।